ବାଲିଯାତ୍ରାରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଥ୍ୟାଙ୍କ ୟୁ। କେମିତି ଅଛନ୍ତି? ବହୁତ ଭଲ। ବାଲିଯାତ୍ରା ମୁଁ ପ୍ରଥମ ଥର ପାଇଁ ଦେଖିଛି। ବହୁତ ଗହଳି, ଆଉ ଗହଳି ଭିଡ଼ରେ ହିଁ ସୁଖୀ ଥାଏ। ଗହଳି ମାନେ ଯେଉଁ କ୍ରାଉଡ଼େଡ଼ ଏରିଆ ହିଁ ଆନନ୍ଦ ଥାଏ। ଆପଣମାନେ ଜାଣିଛନ୍ତି ୟୁରୋପରେ ଯାହାକୁ ଡିପ୍ରେସନ୍ ହୁଏ, ସେଠି ଗୋଟେ ସିଟି ଅଛି ବସ୍ନିଆ ହେସ୍କୋଗୋନିଆ, ସେଠି ସବୁଦିନ ଏଇଭଳିଆ ଗହଳିରେ ଚାଲନ୍ତି। ତ ଗହଳିରେ ଚାଲିଲେ ଡିପ୍ରେସନ୍ ରୋଗ ଠିକ୍ ଅଛି ବୋଲି ହଜାର ହଜାର ପ୍ରମାଣ ହୋଇଛି। ତେଣୁ ଗହଳିରେ ଖୁସି ଥାଏ, ଏକଲାରେ କେବେ ଖୁସି ନଥାଏ। ଆଉ କ'ଣ କହିବି ସାର୍? ସାର୍ ହେଉଛନ୍ତି ଷ୍ଟେମ୍ ସେଲ୍ସର ବିଶେଷଜ୍ଞ, ତେଣୁ ଅନେକ ଲୋକ ଆମେ ଜାଣିନଥିବା ଯେ ଷ୍ଟେମ୍ ସେଲ୍ସ କ'ଣ, ଆର ଲକ୍ଷଣ କ'ଣ, ନିରାକରଣ କ'ଣ, ମାନେ ସଂକ୍ଷିପ୍ତରେ ସାର୍ ଟିକେ ଆପଣଙ୍କ ମୁହଁରୁ। ଦେଖନ୍ତୁ, ଆମ ଶରୀର 92% କେମିତି ଆଉ ନିଜେ ନିଜେ ଠିକ୍ କରନ୍ତି, ମାନେ ଆମର ବିନା ଔଷଧରେ ଆମ ବହୁତ ରୋଗ, ଆମ ଶରୀରର କ୍ଷମତା ଅଛି, ଶରୀର ଅଛି ତ ରୋଗ ଅଛି। ଆଉ ଶରୀରର ଲୋକକୁ ୱେଲକମ୍ କରିବେ କି ପ୍ରତିରୋଧ କରିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ଆମ ସବୁ ଅର୍ଗାନ, ଲିଭର କହୁନ, କିଡ଼ନୀ କହୁନ, ଡାଇବେଟିକ୍ସ ପାନକ୍ରିଅସ୍ କୁହନ୍ତୁ, ଯେକୌଣସି ଅର୍ଗାନ ଶରୀର ଭିତରେ ଅଛି, ସେ ନିଜେ ନିଜେ ଠିକ୍ ହେବାର ତା'ର ବହୁତ କ୍ଷମତା ଅଛି, ଯେଉଁଟାକି କେହି ଡାକ୍ତର ଜାଣିନାହାନ୍ତି ଆଉ କେଉଁ ହସ୍ପିଟାଲ ଜାଣିନାହାନ୍ତି, 92% ସେ ହିଁ ଜାଣିଛି। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣଙ୍କ ରୋଗକୁ ଆଣିବେ କି ପ୍ରତିରୋଧ କରିବେ। ସାର୍, ମୁଁ ଯେମିତି କହୁଥିଲି କି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଯଦି ସୁସ୍ଥ ରହିଲା, ନିରୋଗ ଆମେ ରହିଲେ ଜୀବନକୁ ଆମେ ଉପଭୋଗ କରିପାରିବା। କିନ୍ତୁ ନାଓଡ଼େଜ୍ ଆପଣ ଦେଖିବେ ଲାଇଫଷ୍ଟାଇଲ୍ ଏତେ ଖରାପ ହୋଇଯାଇଛି ସମସ୍ତଙ୍କର, ମାନେ 40% ଯଦି ଆମେ ଆୱେର୍ ଅଛୁ ଯେଉଁମାନେ ଫିଟନେସ୍ କନସିୟସ୍, ବାକି 60% କିଛି ବି। ଆପଣ ଏଇ ବାଲିଯାତ୍ରାରେ ବି ନଜର ପକାଇ ଦିଅନ୍ତୁ, ଆପଣ ଜାଣିପାରିବେ। ତ ସେମାନଙ୍କ ପାଇଁ କ'ଣ କହିବେ? ମୁଁ ସମସ୍ତଙ୍କୁ କହୁଛି କି ଦେଖନ୍ତୁ, ଅକ୍ସିଜେନ୍ ଜାଣିଥିବେ ଯେଉଁଟାକି ଆମେ ବାୟୁ କହୁ, ଆମେ ପ୍ରତ୍ୟେକ ମିନିଟ୍ରେ 8 ଲିଟର ଦରକାର। ଏଇଟା ଆମର ପ୍ରଧାନ ଖାଦ୍ୟ, ଯେଉଁଟାକି ଆମେ ନିଶ୍ୱାସ ନେଉଛେ, ଏଇଟା କିଣିକି ଖାଇପାରିବେ। ପାଣି ବୋତଲ ସିନା ଆପଣ କିଣିକି ଖାଇ ପିଇପାରିବେ, କୌଣସି ଖାଦ୍ୟ ପଦାର୍ଥ ଡାଲି ହେଉ ଚାଉଳ ହେଉ ମାର୍କେଟରୁ କିଣିଦେବେ, କିନ୍ତୁ ଅମ୍ଳଜାନଟା କେବେ କିଣିପାରିବେନି। ଯେଉଁଟା ଥିବ ସେଇଟା ବାଣ୍ଟିକି ଖାଇବା। ସେଇ ଯେଉଁ ଅକ୍ସିଜେନ୍ଟା ଯଦି ଆପଣ ନେଇପାରିଲେ, ଶୁଦ୍ଧ ଅକ୍ସିଜେନ୍ଟା, କ୍ଲିନ୍ଟା, ଆଉ ଆଜିକାଲି ଯେଉଁ ପରଫ୍ୟୁମ୍ ଲଗାଉଛନ୍ତି, ଆଜିକାଲି ଯେଉଁ ପଲ୍ୟୁସନ୍ସ ହେଉଛି, ଯେଉଁ ଅକ୍ସିଜେନ୍ ଷ୍ଟ୍ରକ୍ଚର୍ଟା ଭାଙ୍ଗିଯାଏ, ଆଉ ଭାଙ୍ଗିଟା ନେଲେ, ସେ ଭାଙ୍ଗାଟା ନେଲେ ଆପଣଙ୍କ ଷ୍ଟ୍ରୋକ୍ ହେବ, ଡାଇବେଟିକ୍ସ ହେବ, କିଡ଼ନୀ ଡିଜିଜ୍ ହେବ, ହାର୍ଟ ଆଟାକ୍ ହେବ। ତେଣୁ ଆମକୁ ସମସ୍ତଙ୍କୁ ମିଳିମିଶି ପରିବେଶକୁ ସୁରକ୍ଷା କରିବା, ଆଉ ପରିବେଶକୁ କ୍ଲିନ୍ ଅକ୍ସିଜେନ୍ ଦେବାର ସମସ୍ତେ ମିଳିମିଶି କରିବା। ଆଉ ଥରେ ମୁଁ ରିପିଟ୍ କରୁଛି, ଯେଉଁ ଅକ୍ସିଜେନ୍ ଅମ୍ଳଜାନ, ଏଇଟା ଗୋଟେ ମିନିଟ୍ରେ ଆମେ 8 ଲିଟର ଖାଇଥାଉ, ନିଶ୍ୱାସ ନେଇଥାଉ, ସେଇ ଜିନିଷଟା ଆମେ ଏନ୍ଭାଇରନମେଣ୍ଟାଲରୁ ଡାଇରେକ୍ଟ ଆସିଥାଏ ଆମ ନାକ ଭିତରେ। ତେଣୁ ଏଇ ଜିନିଷଟା ଯଦି ଆମେ ସମସ୍ତେ ମିଳିମିଶି ପରିବେଶକୁ ସୁରକ୍ଷା ରଖିବା, ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଯତ୍ନ ରଖିପାରିବା, ଆଉ ଅଲଗା ଉପାୟ କିଛି ନାହିଁ। ଲାଷ୍ଟ ମେସେଜ କ'ଣ ଦେବେ ସମସ୍ତଙ୍କୁ? ଖୁସି ରୁହନ୍ତୁ। ସବୁଠୁ ବଡ଼ ପଲ୍ୟୁଟେଣ୍ଟ ହେଲା ଷ୍ଟ୍ରେସ୍। ଆପଣ ଯେତେ ଖୁସି ରହିବେ, ଯେତେ ଯାହା ବ୍ୟବହାର କଲେ ବି ଆପଣ ଖୁସି ରହିଲେ ବଡ଼ିଟାକୁ କ୍ଲିନ୍ କରିପାରିବେ। କେହି ଷ୍ଟ୍ରେସ୍ ନେଲେ, ଦେଖ ସବୁ ଜିନିଷ ଭଲ ଖାଉଥିବ କିନ୍ତୁ ଷ୍ଟ୍ରେସ୍ ନେଲେ, ସେଇଟା ଗୋଟେ ବହୁତ ବଡ଼ ପଲ୍ୟୁଟେଣ୍ଟ, ବହୁତ ବଡ଼ ପଲ୍ୟୁଟେଣ୍ଟ, ନିଜ ବଡ଼ି ଭିତରେ ନିଜ ବଡ଼ିକୁ ହିଁ ଦୂଷିତ କରିଦିଏ। ତେଣୁ ଷ୍ଟ୍ରେସ୍ ରୁହନି। ମୁଁ 18,000 ଲୋକଙ୍କର ଡକ୍ୟୁମେଣ୍ଟ କରି, ଯେଉଁମାନେ 95 ବର୍ଷ ବଞ୍ଚିଛନ୍ତି, ସେମାନେ ଏଡ଼େ ବଡ଼ ଆଇସ୍କ୍ରିମ୍ ଖାଆନ୍ତି, ସବୁ କରନ୍ତି, ସିଗାରେଟ୍ ପିଅନ୍ତି, କିନ୍ତୁ ଖୁସି ରୁହନ୍ତି ଆଉ ସନ୍ଧ୍ୟା 7 ଆଗରୁ ଶୋଇଯାଆନ୍ତି। ଏଇ 2 ଜିନିଷ ଯଦି କରିପାରିବେ, ଆପଣ ସୁସ୍ଥ ରହିବେ। ଥ୍ୟାଙ୍କ ୟୁ। ଓକେ, ମାନେ ମୁଁ ଆଉଥରେ ଆଉ ଟିକେ ଏଥିରେ ଆଡ଼୍ କରିଦେଉଛି, ହାପି ହରମୋନ୍ ଆମେମାନେ ସମସ୍ତେ ଜାଣିଛେ, ଆମ ଭିତରେ ସେଇଟା ଅଛି। ନାଇଁ ସାର୍, ଆପଣ ଖାଲି ଗୋଟେ ସମ୍ବର୍ଦ୍ଧନା ଦେବା, ଗୋଟେ ସେକେଣ୍ଡରେ ଖାଲି ସମ୍ ଅପ୍ କରିଦେଉଛି। ଖୁସି ଆମକୁ ବଜାରରେ ମିଳେନି କି କୌଣସି ଦୋକାନରେ ମିଳିବନି, ଖୁସି ଆମ ଭିତରେ ଅଛି, ସେଟାକୁ ଆମକୁ ଖୋଜି ବାହାର କରିବାକୁ ପଡ଼ିବ। କେଉଁଠି ବି ହେଉ, ନିଜ ପରିବାର ସହିତ ସମୟ ବିତାନ୍ତୁ, ନିଜ ଫ୍ରେଣ୍ଡସ୍ଙ୍କ ସହିତ ସମୟ ବିତାନ୍ତୁ, ସୋସିଆଲ୍ ମିଡ଼ିଆରୁ ଟିକେ ନିଜକୁ ଦୂରେଇ ରଖିଲେ ଭଲ। ଇନ୍ଷ୍ଟାଗ୍ରାମ୍ ରିଲ୍, ଫେସବୁକ୍ ରିଲ୍, ଏଥିରୁ ଦୂରେଇ ରହି ନିଜ ଘର ପରିବାର ସହିତ, ନିଜ ଆତ୍ମୀୟଙ୍କ ସହିତ ସମୟ ବିତାନ୍ତୁ, ସୋ ଦେଟ୍ କି ଆପଣଙ୍କ ଭଲ ମନ୍ଦରେ ସେଇମାନେ ହିଁ ରହିବେ, କୌଣସି ସୋସିଆଲ୍ ମିଡ଼ିଆ ହାଇ ହ୍ୟାଲୋ ଫ୍ରେଣ୍ଡ ରହିବେନି। ତେଣୁ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ନିଜକୁ ଟିକେ ସମୟ ଦିଅନ୍ତୁ ଫାଷ୍ଟ, ଏବଂ ଲାଷ୍ଟ ୱାର୍ଡ଼ ହେଉଛି ନିଜକୁ ଭଲ ପାଆନ୍ତୁ। ନିଜକୁ ଯେତେବେଳେ ଭଲ ପାଇ ଶିଖିବେ, ଅଫକୋର୍ସ ନିଜର ଯତ୍ନ ନେବାକୁ ଇଚ୍ଛା ହିଁ ହେବ। ତେଣୁ ସାର୍ଙ୍କୁ ଟିକେ, ଡକ୍ଟର ଗିରି ଆମ ସହିତ ରହିଛନ୍ତି ବାଲିଯାତ୍ରା ଅବସରରେ, ତାଙ୍କୁ ଟିକେ ସମ୍ବର୍ଦ୍ଧନା ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।